ମାମୁଁ ଆରେ ଗୁଡୁ ଆରେ କଣ ମନ ଶୁଖେଇ ବସିଛ କିରେ? ମାମୁଁ ମାମୁଁ ତୁରତୁରିଟେ ଖାଇବି। ତୁରତୁରି ଖାଇବ? ତୁ ଗୁଡୁ କଣ ଖାଇବୁ? ଦାଦା ସେଣ୍ଟ ଟିକେ ନେଇଥାନ୍ତେ ମ। ସେଣ୍ଟ ଦି ଜଣ ମାରିବାକୁ? ଚାଲ ଗୋଟେ କାମ କରିବା ଆମର ଯୋଉ କଲେଜ ଛକ ତଳକୁ ଏନଏଚ ବିଟୁ ଭାଇ ସାଇଡ ତ ଅଶାନ୍ତି ଭେରାଇଟି ଷ୍ଟୋରକୁ ଯିବା ସବୁ ଜିନିଷ ଏଠି ମିଳୁଛି ଚାଲନ୍ତୁ ଯିବା। ଚାଲ। ଲିପୁ ଆରେ ମୋ ପୁତୁରାକୁ ଆଉ ମୋ ମାମୁଁଙ୍କୁ ଦଉନୁ କଣ ତୁର୍ତିରେ ଖାଇବ କଣ କହୁଛନ୍ତି? ବାହାରେ ଓଳା ହେଇଛି ଯାହା ଖାଇବାର ଅଛି ତମେ ଖାଅ। ଖାଇବି। ଆରେ ସବୁ ପକେଇଦେଲ ମାମା ତମେ କଣ? ଚିରିଗଲା ଆଉ। ତମ ମୋ ଖର୍ଚ୍ଚ ବଢେଇ ଦେବ। ଚାଲ କଣ ଖାଉଛୁ ଚାଲ ଭିତରକୁ ପଶ। ଯାହା ଖାଇବା କଥା ଖାଅ ନ ଖାଇ ଯଦି ଖାଇ ନ ମିଳିଲା କେବିନ ଆଜି ଖାଇଦିଅ। ଯାଅ ଯାଅ କଣ ଖାଇବ ଯାଅ। ଆରେ କାଳିଆ ଭାଇ ଇଏ କଣ ଏମାନଙ୍କ ଦୋକାନ ଭିତରେ ପକେଇବ ସବୁ? ଆରେ ଏମିତି ହେଲେ ତମର ସବୁ ପୁରେଇ ଦେବେ। ଏ ମତେ ତ ଦୋକାନ ବନ୍ଦ କରିକି ଯିବାକୁ ପଡିବ ଆଉ କଣ କରିବି? ତାହେଲେ ତୁ ସବୁ ପଇସା ଦେବୁ? ଠିକ ଅଛି। ଠିକ ଅଛି।